ମାତ୍ର 30 ଦିନ ପାଇଁ ଆକୁ କରି ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଜୀବନ ପରିବର୍ତ୍ତନ ହୋଇଯିବ। ଆପଣ ଯାହା ବି ଚାହୁଁଛନ୍ତି, ସେ ସମସ୍ତ ଜିନିଷ ପ୍ରାପ୍ତ କରିପାରିବେ। ମଣିଷ ଆଜି ପର୍ଯ୍ୟନ୍ତ ଯାହା ବି ପାଇଛି, ସେ ତା ମନ ଆଉ ମସ୍ତିଷ୍କ, ଏ ଶରୀର ମାଧ୍ୟମରେ ହିଁ ପ୍ରାପ୍ତ କରିଛି। ସେ ଯେତେ ବି ବଡ଼ ସଫଳତା ହଉ, ଜ୍ଞାନ ହଉ, କିଛି ବି ହଉ, ସମସ୍ତ ଜିନିଷ ମଣିଷ ଏ ସୁନ୍ଦର ଶରୀର, ମନ, ମସ୍ତିଷ୍କକୁ ଠିକ ଉପାୟରେ ଉପଯୋଗ କରି ଦୁନିଆର ବିଚିତ୍ରରୁ ବିଚିତ୍ର ଜିନିଷକୁ ସମ୍ଭବ କରିପାରିଛି ଆଉ ବିଶାଳରୁ ବିଶାଳ ଜିନିଷ, ଅସମ୍ଭବ ଜିନିଷକୁ ପ୍ରାପ୍ତ କରିପାରିଛି। ଏ ବିଶ୍ୱର ସର୍ବଶ୍ରେଷ୍ଠ ଅମୂଲ୍ୟ ସମ୍ପତ୍ତି ହେଉଛି ମଣିଷର ମସ୍ତିଷ୍କ, ମଣିଷର ମାଇଣ୍ଡ, ମଣିଷର ମନ। ଆଉ ଏ ମନ ଆଉ ମସ୍ତିଷ୍କ ଦୁଇଟି ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହିସାବରେ କାର୍ଯ୍ୟ କରେ। ପ୍ରଥମଟି ପ୍ରାରମ୍ଭରେ, ଦିନର ପ୍ରାରମ୍ଭରେ, ସକାଳରେ। ସକାଳରେ ଆମେ ଏ ମନ ମସ୍ତିଷ୍କ ଭିତରେ ଯେଉଁ ବିଚାର ପ୍ରବେଶ କରାନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ଆମ ଜୀବନକୁ ପରିବର୍ତ୍ତନ କରେ। କାରଣ ଆମେ ଯଦି ସକାଳେ କିଛି କ୍ଷଣ, କିଛି ସମୟ ଜୀବନର ଅମୂଲ୍ୟ ଶିକ୍ଷା ଆମ ମନ ମସ୍ତିଷ୍କ ଭିତରେ ପ୍ରବେଶ କରାଉଛନ୍ତି, ଦିନ ସାରା ସେ ତାକୁ ମନେ ରଖେ, କାର୍ଯ୍ୟରେ ଲଗାଏ। ଆଉ ଯେମିତି ଆମେ କର୍ମ କରିଥାନ୍ତି, ସେମିତି ଆମର ଭାଗ୍ୟ ସୃଷ୍ଟି ହୁଏ, ସେମିତି ଆମର ଭବିଷ୍ୟତ ସୃଷ୍ଟି ହୁଏ। ତାଠାରୁ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ରାତ୍ରିରେ ଶୋଇଲା ବେଳେ। ମାତ୍ର 10 ମିନିଟ ପାଇଁ ରାତ୍ରିରେ ଶୋଇବା ପୂର୍ବରୁ ଏ କାର୍ଯ୍ୟକୁ କରନ୍ତୁ। ଦେଖିବେ, କିଛି ଦିନ ପରେ ଆପଣଙ୍କ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ଅସମ୍ଭବକୁ ସମ୍ଭବ କରିପାରିବ ମଣିଷ, ଯଦି ତା ଜୀବନରେ ଅମୂଲ୍ୟ ଶିକ୍ଷା ପ୍ରବେଶ କରେ, ଏ ମନ ମସ୍ତିଷ୍କର ଶକ୍ତିକୁ ସେ ଯଦି ବୁଝିପାରେ। ଆଉ ମୁଁ ସୁଦର୍ଶନ ମିଶ୍ର ସଦା ସର୍ବଦା ପ୍ରଚେଷ୍ଟା କରୁଛି, ଆପଣ ଯେଉଁ ଅମୂଲ୍ୟ ଜୀବନ ନେଇ ଆସିଛନ୍ତି, ତାକୁ ସଫଳ କରନ୍ତୁ। ଜୀବନର ଅମୂଲ୍ୟ ଶିକ୍ଷାକୁ ଜାଣନ୍ତୁ, ନିଜ କାର୍ଯ୍ୟରେ ଲଗାନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମେ ଜୀବନର ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଉନ୍ମୋଚନ କରିବା, ଜାଣିବା, ଜୀବନରେ ଲଗେଇବା। ଏ ମନ ଆଉ ମସ୍ତିଷ୍କ ବିରାଟ ବିରାଟ ସଫଳତା ପ୍ରାପ୍ତ କରିପାରିବ, ତାକୁ ଯଦି ମାତ୍ର 10 ମିନିଟ ଆମେ ଦେଇପାରିବା। ସକାଳେ ଶରୀର ଶକ୍ତିବାନ ହୁଏ, ସୁନ୍ଦର ଶିକ୍ଷା ମାଧ୍ୟମରେ ରିଚାର୍ଜ ହୁଏ। ରାତିରେ ଶୋଇଲା ବେଳେ 10 ମିନିଟ ମାଧ୍ୟମରେ ଆମେ ତାକୁ ସଫା କରିପାରିବା। କାରଣ ଶୋଇବାର ମାତ୍ର କିଛି ସମୟ ପୂର୍ବରୁ ଆମେ ଯେଉଁ ବିଚାର ପ୍ରବେଶ କରେଇବା, ସେଇ ବିଚାର, ସେଇ ଭାବନାକୁ ଆମର ସବ୍ କନସିୟସ୍ ମାଇଣ୍ଡ, ଅବଚେତନ ମନ ତାକୁ ସତ୍ୟ ବୋଲି ଭାବି ରାତ୍ରି ସାରା ତାପରେ କାର୍ଯ୍ୟ କରେ। ତେଣୁ କେତେ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ଆମେ ଶୋଇବାର କିଛି କ୍ଷଣ ପୂର୍ବରୁ ଆମେ ଜୀବନର କିଛି ଅମୂଲ୍ୟ ବାର୍ତ୍ତା ଏ ମନ ମସ୍ତିଷ୍କ ମଧ୍ୟରେ ପ୍ରବେଶ କରେଇ ଦେଇପାରନ୍ତି। ସେ ସମସ୍ତ ତଥ୍ୟକୁ ରାତ୍ରି ସାରା ସେ ତାପରେ କାର୍ଯ୍ୟ କରିବ। ଆଉ କାର୍ଯ୍ୟ କରିବା ଦ୍ୱାରା ଆମ ମନ ମସ୍ତିଷ୍କ ସକାଳୁ ଗୋଟେ ନୂଆ ରୂପ ନେଇ ଜୀବନକୁ ଆରମ୍ଭ କରିବ। ଆଉ ଏ ଶରୀର ଯେତେବେଳେ ଶକ୍ତିବାନ ହେବ, ସକାରାତ୍ମକ ଦିଗରେ ଚାଲିବ, ଯେତେବେଳେ ପଜିଟିଭ ହେବ, ଯେତେବେଳେ ଏନର୍ଜେଟିକ୍ ହେବ, ଦୁନିଆରେ ସମସ୍ତ ଜିନିଷକୁ ସମ୍ଭବ କରିପାରିବ। ଆପଣ ଯାହା ଚାହୁଁଛନ୍ତି, ସେ ସମସ୍ତ ଜିନିଷକୁ ପ୍ରାପ୍ତ କରିପାରିବେ, ଯଦି ରାତ୍ରିରେ ଶୋଇବାର କିଛି ସମୟ ପୂର୍ବରୁ ଏ ଅମୂଲ୍ୟ ବାର୍ତ୍ତା ଗୁଡ଼ିକୁ ଦୋହରାଇବେ, ପ୍ରତ୍ୟେକ ଦିନ କହିବେ। ରାତ୍ରିରେ ଶୋଇଲା ପୂର୍ବରୁ ନିଜ ମନ ମସ୍ତିଷ୍କକୁ ଶାନ୍ତ ରଖି ଏ ସୁନ୍ଦର ବାର୍ତ୍ତା ତା ଦେହରେ ପ୍ରବେଶ କରାନ୍ତୁ। ପ୍ରଥମେ କୁହନ୍ତୁ, ମୁଁ ଜଣେ ମଣିଷ, ମୁଁ ଏ ସମାଜରେ ରହିଛି। ମୋ ଦ୍ୱାରା କିଛି ଭୁଲ ହେଇଛି, କିଛି ଠିକ୍ ହେଇଛି। ଆଜି ଯଦି କୌଣସି ଲୋକ ସହିତ ଜଣାତରେ ଅଜଣାତରେ ମୋର ବିଚାର, ମୋର ଭାବନା, ମୋର ବାର୍ତ୍ତା, ମୋର କାର୍ଯ୍ୟରେ କାହାକୁ ଦୁଃଖ ପହଞ୍ଚିଛି, ସେଥିପାଇଁ ମୁଁ କ୍ଷମା ମାଗୁଛି। ଆଖି ବନ୍ଦ କରି ସେ ଲୋକକୁ ମନେ ପକାନ୍ତୁ ଆଉ କ୍ଷମା ମାଗନ୍ତୁ। ଏ ଦୁନିଆରେ ଯେତେ ବି ଭୁଲ ହେଇଛି ମୋ ଦ୍ୱାରା ଜଣାତ ଅଜଣାତରେ, ସେଥିପାଇଁ ମୁଁ ସମସ୍ତ ଭୁଲ ପାଇଁ କ୍ଷମା ମାଗୁଛି। କ୍ଷମା ମାଗି ନେବା ଦ୍ୱାରା ଆପଣଙ୍କର ମନ ମସ୍ତିଷ୍କ ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେଇଯିବ। କେବଳ ନିଜେ କ୍ଷମା ମାଗନ୍ତୁ ନାହିଁ, ଅନ୍ୟକୁ ମଧ୍ୟ କ୍ଷମା କରିଦିଅନ୍ତୁ। ମୋ ଦ୍ୱାରା ଯାହା ଭୁଲ ହେଇଛି, ମୁଁ ସେଥିପାଇଁ କ୍ଷମା ମାଗୁଛି। ଆଉ ଯଦି ଅନ୍ୟ କେହି ମୋ ପାଇଁ ବି କିଛି ଭୁଲ କରିଛି, ତାକୁ ମଧ୍ୟ ମୁଁ କ୍ଷମା ଦେଇଦେଉଛି। କ୍ଷମା ମାଗିବା, କ୍ଷମା ଦବା, ଏ ଦୁଇଟି ଯାକ ମଣିଷର ବିରାଟ ଅସ୍ତ୍ର। ଦ୍ୱିତୀୟ ଅମୂଲ୍ୟ ଶିକ୍ଷାଟି, ମୁଁ ମୋ ମନ ମସ୍ତିଷ୍କ ଭିତରେ ଯେତେ ବି ଆଶା ରଖିଛି ଅନ୍ୟଠାରୁ। ସେ ସମସ୍ତ ଆଶାରୁ ମୁଁ ଆଜି ମୋ ମନ ମସ୍ତିଷ୍କକୁ ମୁକ୍ତ କରୁଛି। ମୋର ଏ ଦୁନିଆରେ କାହାରି ଉପରେ ଅଧିକ ଆଶା ନାହିଁ। ମୁଁ ଏ ସଂସାରରେ ନିଜର କର୍ମକୁ ଗୋଟେ ସେବା ବୋଲି ଭାବି କରୁଛି। ଯଦି ମୋ ପାଇଁ କିଏ କିଛି କଲା ଭଲ, ଯଦି କିଏ ନ କରୁଛି ଭଲ, କିନ୍ତୁ ମୋ ଦ୍ୱାରା ଯାହା ସମ୍ଭବ କର୍ତ୍ତବ୍ୟ ପୂର୍ଣ୍ଣ ହୋଇପାରିବ, ମୁଁ ସେ ସମସ୍ତ ଜିନିଷକୁ କରିବି, କିନ୍ତୁ ପ୍ରତିବଦଳରେ କୌଣସି ଆଶା ରଖିବି ନାହିଁ। କାରଣ ଆଶା ହିଁ ସମସ୍ତ ଦୁଃଖର କାରଣ। ଆଉ ଯେଉଁ ମଣିଷ ଠିକ କର୍ମ କରିଛନ୍ତି, ଅନ୍ୟ ପାଇଁ ଭାବନା ରଖିଛନ୍ତି, ସତ୍ ଚିନ୍ତନ ରଖିଛନ୍ତି, ସତ୍ କର୍ମ କରୁଛନ୍ତି, ଈଶ୍ୱର ସେ ସମସ୍ତ ଜିନିଷକୁ ବହୁ ଗୁଣ କରି ପଠାନ୍ତି। ଆମେ ସେ ସମସ୍ତ ଜିନିଷକୁ ଭଲ ଭାବରେ ବୁଝିପାରନ୍ତି ନାହିଁ। ଯଦି ଆମେ କାହା ଉପରେ କିଛି କରିସାରିଲା ପରେ ଆଶା ରଖୁଛନ୍ତି ଆଉ ଯଦି ସେ ଜିନିଷ ଆମକୁ ପ୍ରାପ୍ତ ନ ହେଉଛି, ବହୁତ ଦୁଃଖ ମିଳେ। ସେଥିପାଇଁ ମୁଁ ଆଜି ମୋ ମନ, ମସ୍ତିଷ୍କ, ଶରୀର ଭିତରେ ଯେତେ ଆଶା ଅଛି, ସମସ୍ତ ଜିନିଷରୁ ମୁକ୍ତ ହେଉଛି। ମୁଁ ସେ ସମସ୍ତ ଜିନିଷକୁ ଛାଡ଼ି ଦେଉଛି। ମୋର ମନ ମସ୍ତିଷ୍କ ସମ୍ପୂର୍ଣ୍ଣ ରୂପେ ଅତୀତରୁ ମୁକ୍ତ ହୋଇସାରିଛି। ଆଜି ଦିନ ସାରା ଯାହା ହେଇଛି, ସେ ଅତୀତ ଥିଲା। ସେ ଆଜି ଦିନ ପାଇଁ ଯାହା ଜରୁରୀ ଥିଲା, ତାହା ଥିଲା। ଯେ ମୋ ଜୀବନର ଗୋଟେ ଛୋଟ ଅଂଶ ଥିଲା। ଯଦି କେହି ମୋତେ ଦୁଃଖ ଦେଇଛି କି ମୁଁ କାହାକୁ ଦୁଃଖ ଦେଇଛି, ସେ ସମସ୍ତ ଜିନିଷକୁ ମୁଁ ଏଇ ମୁହୂର୍ତ୍ତରେ ଭୁଲି ଯାଉଛି। ଅତୀତର ଅସଫଳତା, ଅତୀତର ଦୁଃଖ, ଅତୀତର କଷ୍ଟ ମୋ ମନ ମସ୍ତିଷ୍କରେ ନେଇ ମୁଁ ରାତ୍ରିରେ ଶୋଇବି ନାହିଁ କି ଆସନ୍ତାକାଲି ଏ ଯାତ୍ରାକୁ, ମୋ ଜୀବନ ଯାତ୍ରାକୁ ଏ ଭୁଲ, ଦୁଃଖ, କଷ୍ଟରେ ଆରମ୍ଭ କରିବି ନାହିଁ। ସେଥିପାଇଁ ମୁଁ ମୋ ମନ ମସ୍ତିଷ୍କକୁ ଅତୀତରୁ ମୁକ୍ତ କରୁଛି। ଆଜି ପର୍ଯ୍ୟନ୍ତ ମୋତେ ଯାହା ମିଳିଛି, ନିଜକୁ ଧୀରେ ଧୀରେ କୁହନ୍ତୁ, ଶୋଇ ସମ୍ପୂର୍ଣ୍ଣ ରୂପେ ଅଳ୍ପ ଶବ୍ଦରେ କୁହନ୍ତୁ, ଧୀରେ ଧୀରେ କୁହନ୍ତୁ, ଯାହା ମୋତେ ମିଳିଛି, ସେ ଅର୍ଥ ହଉ, ସମ୍ପର୍କ ହଉ, ଏ ଶରୀର ହଉ, ଏ ମନ ହଉ, ମସ୍ତିଷ୍କ ହଉ, ଖାଦ୍ୟ ହଉ, ଯାହା ବି ମିଳିଛି, ସେ ସମସ୍ତ ଜିନିଷ ପାଇଁ ମୁଁ ଧନ୍ୟବାଦ ଦେଉଛି। ସମସ୍ତଙ୍କ ପାଇଁ ମୁଁ କୃତଜ୍ଞ। କୃତଜ୍ଞତା ହେଉଛି ବିରାଟ ଅସ୍ତ୍ର ମଣିଷର। ଏ ବିଶ୍ୱରେ ଯେତେ ଲୋକ ମୋ ସହିତ ଯୋଡ଼ି ହେଇ ରହିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କାରଣ ଆପଣଙ୍କର ଜୀବନ କେବଳ ଆପଣଙ୍କର ନୁହଁ। ଆପଣଙ୍କର ସଫଳତା ପଛରେ ଶହ ଶହ ଲୋକଙ୍କର ହାତ ରହିଛି, ଏ ସ୍ରଷ୍ଟାଙ୍କର ହାତ ରହିଛି, ଈଶ୍ୱରଙ୍କର ହାତ ରହିଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦିଅନ୍ତୁ। ଧନ୍ୟବାଦ ଦେଇସାରିଲା ପରେ ଆପଣ ନିଜକୁ ବହୁତ ହାଲକା ଅନୁଭବ କରିବେ। କ୍ଷମା କରିସାରିଲା ପରେ, ଧନ୍ୟବାଦ ଦେଇସାରିଲା ପରେ ଆପଣ ନିଜକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ମୁକ୍ତ ପକ୍ଷୀ ବୋଲି ଭାବିବେ। ଆପଣଙ୍କୁ ସୁନ୍ଦର ହିସାବରେ ନିଦ୍ରା ହେବ। ଆପଣ ମନ ମସ୍ତିଷ୍କ ସୁନ୍ଦର ହିସାବରେ କାମ କରିବ। ମୁଁ ମୋ ମନ, ମସ୍ତିଷ୍କ ଏବଂ ମୁଖ ଉପରେ ଆୟତ୍ତ ରଖୁଛି। ମୋ ଜିହ୍ୱା ଉପରେ ମୋର ଆୟତ୍ତ ଅଛି। ମୁଁ ଆସନ୍ତାକାଲି ସକାଳ ଠାରୁ କାହାର ଆଲୋଚନା କରିବି ନାହିଁ, କାହାକୁ ସମାଲୋଚନା କରିବି ନାହିଁ, କାହାର ଖରାପ ଗୁଣକୁ ଦେଖିବି ନାହିଁ। ମୋର ସମସ୍ତ ଇନ୍ଦ୍ରିୟ ଉପରେ ଆୟତ୍ତ ଆସୁଛି। ମୋ ମନ ମସ୍ତିଷ୍କ ଠିକ ସ୍ଥାନରେ କେବଳ ଠିକ ଶବ୍ଦ କହିବ, ଠିକ ବିଚାର କରିବ, ଠିକ ଜିନିଷ ଦେଖିବ। କାରଣ ଆପଣଙ୍କର ଇନ୍ଦ୍ରିୟ ଯେମିତି ଦେଖେ, ଯେମିତି ଶ୍ରବଣ କରେ, ଆପଣଙ୍କ ଜୀବନ ସେମିତି ସୃଷ୍ଟି ହୁଏ। ଆପଣଙ୍କର ସାଙ୍ଗ ଯେମିତି, ଆପଣଙ୍କର ପରିଧି ଯେମିତି, ଆପଣ କ'ଣ ଦେଖୁଛନ୍ତି, କ'ଣ ଶୁଣୁଛନ୍ତି, କ'ଣ କହୁଛନ୍ତି, ଏହାକୁ ନେଇ ଆପଣଙ୍କର ସଫଳତା ବିଫଳତା ସୃଷ୍ଟି ହେଉଛି। ମୁଁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି। ମୋ ଶରୀର ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି। ମୋ ମନ ଶାନ୍ତ ଅଛି। ମୋର ସମସ୍ତଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ଭଲ। ଆଉ ଯେଉଁମାନଙ୍କ ସହିତ ମୋର ସମ୍ପର୍କ ଖରାପ ଅଛି, ସେ ମଧ୍ୟ ଧୀରେ ଧୀରେ ମୋ ସମ୍ପର୍କ ସୃଷ୍ଟି ହେବାରେ ଅଦୃଶ୍ୟରେ ଚାଲିଛି। ଆଉ ଯେଉଁମାନଙ୍କ ସହିତ ମୋର ସମ୍ପର୍କ ଖରାପ ଅଛି, ସେ ମଧ୍ୟ ଦିନେ ନା ଦିନେ ସୁନ୍ଦର ସମ୍ପର୍କ ହିଁ ପୁନର୍ବାର ଗଢ଼ି ଉଠିବ। ମୋ ଜୀବନରେ କେବଳ ସୁନ୍ଦର ଲୋକ ହିଁ ଆକର୍ଷିତ ହୁଅନ୍ତୁ, ଏ ଜିନିଷକୁ ବାରମ୍ବାର କୁହନ୍ତୁ। ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରନ୍ତୁ, ଏ ଜିନିଷ ଆକସ୍ମିକ ହିସାବରେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରେ। ଏ ଅଦୃଶ୍ୟରେ ଚାଲିଛି। ମୋର ସମସ୍ତଙ୍କ ସହିତ ସମ୍ପର୍କ ବହୁତ ସୁନ୍ଦର ଅଛି। ସମସ୍ତେ ମୋତେ ଭଲ ପାଉଛନ୍ତି, ମୁଁ ଅନ୍ୟକୁ ମଧ୍ୟ ଭଲ ପାଉଛି। ମୋ ମନ ମସ୍ତିଷ୍କ ସମ୍ପୂର୍ଣ୍ଣ ରୂପେ ଶାନ୍ତ ରହିଛି। ମୁଁ କେବଳ ମୋ କାର୍ଯ୍ୟ ଉପରେ ଫୋକସ୍ କରିପାରୁଛି, ଯାହା ଆବଶ୍ୟକ। ମୋ ଜୀବନକୁ ଯେଉଁ ଜିନିଷ ପରିବର୍ତ୍ତନ କରିପାରିବ, ମୁଁ ସେଇ ଜିନିଷ ଉପରେ ଅଧିକା ଦୃଷ୍ଟି ନିକ୍ଷେପ କରୁଛି। ମୋ ଜୀବନ ସୃଷ୍ଟି ହେଇଛି କେବଳ ସଫଳତା ପ୍ରାପ୍ତ କରିବା ପାଇଁ। ମୁଁ ଜନ୍ମ ନେଇଛି କେବଳ ଖୁସି, ଆନନ୍ଦ, ସଫଳତା ଏ ସମସ୍ତ ଜିନିଷକୁ ପ୍ରାପ୍ତ କରିବା ପାଇଁ। ହେ ଈଶ୍ୱର, ମୋତେ ଗୋଟେ ସୁନ୍ଦର ଗୁରୁ ମିଳନ୍ତୁ। ମୋତେ ଜୀବନରେ ପ୍ରକୃତ ଗୁରୁ ପ୍ରାପ୍ତ ହଉ, ପ୍ରକୃତ ଗୁରୁ ଯିଏ ମୋ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବେ, ଯିଏ ମୋତେ ସମସ୍ତ ପ୍ରକାର ଅମୂଲ୍ୟ ଶିକ୍ଷା ଦେଇପାରିବେ। ମୋତେ ପଥ ପ୍ରଦର୍ଶନ କରିପାରିବେ। ଏ ଅଦୃଶ୍ୟ ବାଣୀ ଆପଣଙ୍କର ମନ ମସ୍ତିଷ୍କରେ ଯେମିତି ପ୍ରବେଶ କରେ, ଆପଣ ମନ ମସ୍ତିଷ୍କ ସେମିତି କାର୍ଯ୍ୟ କରେ ଆଉ ଆପଣଙ୍କ ଶରୀର ସେମିତି ମଜବୁତ ହୁଏ, ସେମିତି କ୍ରିୟାଶୀଳ, ସେମିତି କାର୍ଯ୍ୟଶୀଳ ହୁଏ। ଶେଷରେ ଏଇ ଜିନିଷ କୁହନ୍ତୁ, ମୁଁ ଅତୀତ ଭବିଷ୍ୟତର ଚିନ୍ତାରୁ ମୁକ୍ତ, କେବଳ ମୁଁ ବର୍ତ୍ତମାନରେ ଅଛି। ବର୍ତ୍ତମାନରେ ହିଁ ଈଶ୍ୱର, ଈଶ୍ୱର ମୋ ସାଥିରେ ଅଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଘଡ଼ି ଏ ସ୍ରଷ୍ଟା ଏ ସୃଷ୍ଟି ସହିତ, ଅର୍ଥ ଈଶ୍ୱର ଏ ଶରୀର ସହିତ ଯୋଡ଼ି ହୋଇ ରହିଛନ୍ତି। ତେଣୁ ଏ ବିଶ୍ୱରେ ମୋର କାହାରିକି ବି ଭୟ ନାହିଁ, ମୁଁ ନିର୍ଭୟ, ମୁଁ ସୁସ୍ଥ, ମୁଁ ସୁନ୍ଦର, ମୁଁ ଶାନ୍ତ, ମୋର ସମସ୍ତଙ୍କ ସହିତ ସମ୍ପର୍କ ଭଲ। ମୋ ଦ୍ୱାରା କେବଳ ସତ୍ କର୍ମ ହେବ, ମୋ ଦ୍ୱାରା କେବଳ ସତ୍ ଚିନ୍ତନ ହେବ। ମୋ ଶରୀର ଏଠି ଏ ସଂସାରରେ ଗୋଟେ ଏମିତି ଶରୀର ହେଇ ଠିଆ ହେବ, ଏମିତି ଗୋଟେ ଅମୂଲ୍ୟ ମଣିଷ ହେଇ ଠିଆ ହେବ, ଯାହା ନିଜର ମଙ୍ଗଳ କରିବ, ପରିବାରର ମଙ୍ଗଳ କରିବ, ସମାଜର ମଙ୍ଗଳ କରିବ। ଏ ମନ ମସ୍ତିଷ୍କ ଏମିତି ସୃଷ୍ଟି ହଉ, ଏ ଶରୀରକୁ ଏମିତି ଦିଗରେ ଚାଳନା କରୁ, ମୋ ଜୀବନ ଏ ସଂସାରରେ ସଫଳ ହଉ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସମସ୍ତଙ୍କୁ କ୍ଷମା କରୁଛି, ସମସ୍ତଙ୍କ ପାଖରୁ କ୍ଷମା ମାଗୁଛି, ସମସ୍ତଙ୍କୁ ଏ ସୃଷ୍ଟିରେ ପ୍ରତ୍ୟେକ ଜୀବ, ଜନ୍ତୁ, ପ୍ରାଣୀ, ପଦାର୍ଥକୁ ମୁଁ ଧନ୍ୟବାଦ ଦେଉଛି। ଏତିକି କହି ଶୋଇଯାଆନ୍ତୁ। ମାତ୍ର 10 ମିନିଟ୍, ଆପଣଙ୍କ ଜୀବନରେ ଗୋଟେ ସମ୍ପୂର୍ଣ୍ଣ ବିରାଟ ପରିବର୍ତ୍ତନ ଆସିବ। ଶୋଇବାର କିଛି ସମୟ ପୂର୍ବରୁ ଏ ସମସ୍ତ ଅମୂଲ୍ୟ ଶିକ୍ଷାକୁ ଧୀରେ ଧୀରେ ଅଳ୍ପ ଶବ୍ଦରେ ଧୀର ମନ୍ଦ ସ୍ୱରରେ କହି ଚାଲନ୍ତି। ଆକୁ କହି ଚୁପଚାପ ଶୋଇଯାଆନ୍ତୁ। ଏ ସମସ୍ତ ଜିନିଷକୁ ଆପଣଙ୍କର ମନ ମସ୍ତିଷ୍କ ରାତ୍ରି ସାରା ଏ ସମସ୍ତ ଜିନିଷକୁ ସତ୍ୟ ବୋଲି ଭାବି ତାପରେ କାର୍ଯ୍ୟ କରିବ। ଆଉ ସକାଳୁ ଯେତେବେଳେ ଉଠିବେ, ଆପଣ ନିଜକୁ ଗୋଟେ ନୂଆ ରୂପରେ ପାଇବେ। କିଛି ଦିନ ପରେ, ମାତ୍ର 30 ଦିନ କରି ଦେଖନ୍ତୁ, 30 ଦିନ ପରେ ଆପଣ ଗୋଟେ ଭିନ୍ନ ରକମର ମଣିଷ ଥିବେ। କାରଣ ମଣିଷର ସଫଳତା ବାହାର ଦୁନିଆର ନୁହଁ, ଆନ୍ତରିକ ଦୁନିଆ ଉପରେ ସୃଷ୍ଟି କରେ। ଆପଣଙ୍କର ଆନ୍ତରିକ ବିଶ୍ୱାସ ଯେମିତି, ବ୍ୟବହାର ଯେମିତି, ସଂସ୍କାର ଯେମିତି, କାର୍ଯ୍ୟ ଯେମିତି, ବାର୍ତ୍ତା ଯେମିତି, ସେମିତି ଆପଣଙ୍କ ଜୀବନ ସୃଷ୍ଟି ହୁଏ। ଆଉ ସେଇଆକୁ ଦେଖି ବାହାର ଲୋକମାନେ ପ୍ରଶଂସା କରନ୍ତି, ନହେଲେ ନିନ୍ଦା କରନ୍ତି। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଗୁଡ଼ିକ ଆପଣମାନେ କାର୍ଯ୍ୟରେ ଲଗାଇବେ, ନିଜକୁ ଗୋଟେ ଅମୂଲ୍ୟ ମଣିଷ କରି ଗଢ଼ି ତୋଳିବେ। ଜୀବନର ଗୁରୁତ୍ୱପୂର୍ଣ୍ଣ ଯାହା ଅଦୃଶ୍ୟ ବାର୍ତ୍ତା ଅଛି, ଅଦୃଶ୍ୟ ନିୟମ ଅଛି, ତାକୁ ବୁଝିବେ। ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ।